ବାଲେଶ୍ୱରରେ ପୁଣି ସକ୍ରିୟ ହୋଇଛନ୍ତି ମନ୍ଦିର ଚୋର ରାକେଟ୍। ସହର ଓ ଆଖପାଖ ଅଞ୍ଚଳରେ ମନ୍ଦିରରୁ ପୁଣି ଚୋରି ଘଟଣା ଏବେ ସାମ୍ନାକୁ ଆସିଛି। ବେଶ କିଛି ଦିନ ଧରି ମନ୍ଦିରରୁ ଚୋରି ଥମିଯାଇଥିବା ବେଳେ ଗୁରୁବାର ରାତିରେ ବାଲେଶ୍ୱର ସହରର ଏକାଧିକ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଚୋରି ହେବା ଘଟଣା ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ସହରର ସଭାରାମପୁରସ୍ଥିତ ବାସୁଳି ମନ୍ଦିର ଓ ଗୁଡ଼ିପଦାର ସନ୍ତୋଷୀମା ମନ୍ଦିରରୁ ହୋଇଥିବା ଚୋରିକୁ ନେଇ ପୋଲିସ ତନାଘନ ଆରମ୍ଭ କରିଛି। ଗୁଡ଼ିପଦାର ସନ୍ତୋଷୀମାଙ୍କ ମନ୍ଦିରରୁ ଦେବୀଙ୍କ ସୁନା ମୁକୁଟ, ସୁନା ଚିତା, ସୁନା ନଥ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ସୁନା ଓ ରୂପା ଗହଣା ଚୋରି ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ମୋଟ 10 ଗ୍ରାମ ଓଜନର ସୁନା ଗହଣା ସହିତ 1.5 କେଜିରୁ ଅଧିକ ରୂପା ଗହଣା ଚୋରି ହୋଇଯାଇଥିବା ମନ୍ଦିର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏପରିକି ଦେବୀଙ୍କ ବିଗ୍ରହରୁ ଆଖି ତାଡ଼ି ନେଇଯିବା ଭଳି ଘଟଣା ଶ୍ରଦ୍ଧାଳୁଙ୍କ ମନରେ ଗଭୀର ଆଘାତ ଦେଇଛି। ବିଗ୍ରହଙ୍କ ସୁନାରୂପା ଗହଣା ସହିତ ମନ୍ଦିରର ହୁଣ୍ଡି ମଧ୍ୟ ଭଙ୍ଗାଯାଇ ସେଥିରେ ଥିବା ଦାନ ଟଙ୍କା ମଧ୍ୟ ଦୁର୍ବୃତ୍ତମାନେ ନେଇଯାଇଥିବା ସ୍ଥାନୀୟ ବାସିନ୍ଦା ଆରୋପ କରିଛନ୍ତି। ସେହିପରି ସବାରାମପୁର ବାସୁଳି ମନ୍ଦିରରୁ ମଧ୍ୟ 3 ଭରି ଓଜନର ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କାର ରୂପା ଗହଣା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଖବର ପାଇ ସହଦେବଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ସମସ୍ତ ଚୋରି କୌଣସି ଗୋଟିଏ ଗ୍ୟାଙ୍ଗର କାରନାମା ବୋଲି ସନ୍ଦେହ ପ୍ରକଟ କରିଛି। ତଦନ୍ତ ଅଧିକ କ୍ରିୟାଶୀଳ କରିବା ପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଇଛି। ଚୋରି କରିଥିବା ଗ୍ୟାଙ୍ଗ ସମ୍ପର୍କରେ ସଠିକ୍ ତଥ୍ୟ ହାସଲ ହୋଇନଥିଲେ ବି ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।